ଏସ୍ ଧାରା। ଆଜି ରିପବ୍ଲିକ୍ ଡେ। ଆଜି ରିପବ୍ଲିକ୍ ଡେ, ସାଧାରଣତନ୍ତ୍ର ଦିବସ। ଟିକେ ନୂଆ କଥା ଟିକେ କହୁଛି। 1947 ମସିହା ଦେଶ ସ୍ୱାଧୀନ ହେଲା। ସ୍ୱାଧୀନ ହେଲା ପରେ 1950 ମସିହା ଜାନୁଆରୀ 26 ତାରିଖ ସମ୍ବିଧାନ ଆମର ପ୍ରଣୟନ ହେଲା। ସମ୍ବିଧାନ ପ୍ରଣୟନ ଯଦି ହେଇଛି, ସେ ନୀତି ନିୟମରେ ଦେଶ ରାଜ୍ୟ ପରିଚାଳନା ହେଉନି, ଅଲଗା ଢଙ୍ଗରେ ପରିଚାଳନା ହେଉଛି। ମାଲିକ ମୂଲିଆ, ମାଲିକ ମୂଲିଆ, ଏଇ ଢଙ୍ଗରେ ପରିଚାଳନା ହେଉଛି ଦେଶ ଆଉ ରାଜ୍ୟ। ମାଲିକ ଗୋଷ୍ଠୀର ରହିଲେ ନକଲି ଜାତି ଆଉ ମୂଲିଆ ଗୋଷ୍ଠୀରେ ରହିଲେ 599 ଜାତି ଆଉ ଅଲଗା ଜାତି ସବୁ ମୂଲିଆ ଗୋଷ୍ଠୀରେ ରହିଲେ। ତାହେଲେ ସମ୍ବିଧାନଟା କେମିତି କରାଯାଇଛି? ତ ଏ ମାଲିକ ଗୋଷ୍ଠୀ ଅସଂଖ୍ୟ କ୍ରାଇମ୍ କରି କରି ଚାଲିଛି, ଯାହାଫଳରେ ଏଇ ଏମାନଙ୍କର ମୂଲିଆ ବାଲାଙ୍କର ସବୁ ଶନି ପଡ଼ିଯାଇଛି। ଇଏ କରିବ କ୍ରାଇମ୍, ଆଙ୍କର ପଡ଼ିବ ଶନି। ତ ଏଗୁଡ଼ାକ ଧରପଗଡ଼ ହଉନି। କେହି 599 ଜାତି ଆ ଭିତରେ ପଶିକି କେହି ଧରପଗଡ଼ କରିନାହାନ୍ତି। ଏଇ ମୂଲିଆ ଇଏର ବି ପୁଲିସ ଚାକିରି କରିଛନ୍ତି, କୋର୍ଟରେ ଚାକିରି କରିଛନ୍ତି, ଡାକ୍ତର, ଇଞ୍ଜିନିୟର ସବୁ ଅଛନ୍ତି, କିନ୍ତୁ କେହି ଏଗୁଡ଼ା ମଥାକୁ ନେଇନାହାନ୍ତି। ମୁଁ ଧାରା ଚଲେଇଲି ବୋଲି ଆକୁ ଧରିଲି। ସିଷ୍ଟମ୍ ଆକ୍ଚୁଆଲି ରାଜନୀତିରେ ଖାଲି ମିଛି ମିଛିକା ଚଲେଇଛନ୍ତି। ତ ତେଣୁ 599 ଜାତିଙ୍କୁ ନିମନ୍ତ୍ରଣ କରୁଛି, ଧାରା ଟିମ୍କି ଶକ୍ତିଶାଳୀ କରନ୍ତୁ। ଏଥର ଧାରା ଚଲେଇବା, ସମସ୍ତଙ୍କର ବୃହସ୍ପତି ପଡ଼ିବ 599 ଜାତିର। ଧନ୍ୟବାଦ। ଡବଲ ଡବଲ ଏସ୍ ଧାରା ସ୍ଲୋଗାନ କହୁଛି। ବନ୍ଦ ହେବ ରାଜନୀତି, ଦେଶରେ ଚାଲିବ ଧାରା। ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ। ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ, ସ୍ୱଭାବ ଫେରିବ। ଧନ୍ୟବାଦ। ଡବଲ ଡବଲ ଏସ୍ ଧାରା, ବ୍ରେକେଟରେ ମୁଁ ହେବି ରାଷ୍ଟ୍ରପତି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।